ନମସ୍କାର ବନ୍ଧୁଗଣ, ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର, କବିର ଘର ଏବଂ ବଡ଼ମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ଏକାଧାରେ ଜଣେ ଶିକ୍ଷକ, କବି, ଶିଶୁ ସାହିତ୍ୟିକ, ତାଙ୍କ ନାଁ ହିଁ ତାଙ୍କର ପରିଚୟ। ଆଜି ବି ବୟସର ଅପରାହ୍ନରେ ସେ ତାଙ୍କ ଲେଖନୀ ଚାଳନା ଜାରି ରଖିଛନ୍ତି। ଅନେକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି, ପାଠାଗାରଟିଏ କରିଛନ୍ତି ଏବଂ ହରେକୃଷ୍ଣ ମହତାବଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ ଜୀବନ ଅନୁଭୂତି ଜାଣିବା, ସାହିତ୍ୟ ପାଇଁ ସେ କେତେ ଡେଡିକେଟେଡ୍, ସବୁ ମନ କଥା ଶୁଣିବା। ଆପଣମାନେ ତାଙ୍କୁ ଜାଣିପାରିବେ କେବଳ ତାଙ୍କ ନାଁରୁ, ପର୍ଶୁରାମ ବେହେରା ଆକୀର୍ଣ୍ଣ, କଟକର ଟାଙ୍ଗି ନିକଟସ୍ଥ ଗରୁଡ଼ ଗାଁ କୋର୍ସାଇ ଅଞ୍ଚଳର କବି। ତାଙ୍କ ମନ କଥା ଆଜି ଜାଣିବା ଆଜିର ଅତିଥି କାର୍ଯ୍ୟକ୍ରମ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ। ଯେ ମୁଁ ପିଲାଦିନେ ଚତୁର୍ଥ ଶ୍ରେଣୀରେ ପଢ଼ିଲାବେଳେ ଆଜ୍ଞା ଗୋଟେ ସାଉଁଟା ଫୁଲ ବହି, ଗଳ୍ପ ବହି, ମୁଁ ତାକୁ ପଢ଼ୁଥିଲି। ମୋର ଗୋଟେ ଧାରଣା ଆସିଲା ଯେ ମୁଁ କେମିତି ଲେଖାଲେଖି କରନ୍ତି, ଏଇ ଯେଉଁ ଧାରଣା, ତାପରେ ସେଇଟା ମାନେ କେମିତି ସତ ହେଲା ନା, ନବମ ଶ୍ରେଣୀରେ ମୁଁ ଯେଉଁ ଟାଙ୍ଗୀ ବିଦ୍ୟାପୀଠରେ ପଢ଼ିଲି, ଅଧ୍ୟୟନ କଲି, ସେତିକିବେଳେ ଯେ ମୋର ଟିକେ ପାଠ ଭଲ ହେଲାନି। ବାପା ମୋତେ, ଆମର ଗୋଟେ ଆମ ଗାଁରୁ ଜଣେ ଯାଇଥିଲା ରଙ୍କନୀ ହିସାବ, ଆମେ ଦୁଇ ଜଣଙ୍କୁ ନେଇ ମାନେ ଝଙ୍କଡ଼ରେ ମା ଶାରଳାଙ୍କ ପୀଠରେ ଛାଡ଼ି ଦେଇ ଆସିଲି। ଆମେ 7 ଦିନ ସେଠି ଅଧ୍ୟା ପଢ଼ିଲୁ। ଆଜ୍ଞା, ସେଠି ମୁଁ 3-4ଟା ବିଷୟ ଠାକୁରାଣୀକି ମାଆଙ୍କୁ ଜଣେଇଥିଲି ଦୁଃଖ, ଯେ ଏଇ ଜିନିଷ ମୋର ଦରକାର। ଫାର୍ଷ୍ଟରେ ମୋର ଅନୁରୋଧ ହେଲା ଯେ ସେତେବେଳକୁ ମାନେ ମହତାବଙ୍କର ନାଁ ଭାରି ଇଏ, କାରଣ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥାନ୍ତି। ଆଜ୍ଞା, ମୁଁ ସେଠୁ ଜଣେଇଲି, ମୁଁ କହିଲି ମା, ମହତାବ ବାବୁଙ୍କ ସହିତ ମୋର କେମିତି ପରିଚୟ ହେବ। 2ରେ ମୁଁ କିଛି, ହଁ, ମୁଁ କେମିତି ଲେଖାଲେଖି କରିବି। 3ରେ ମୁଁ ଯାହାକୁ ବିବାହ ହେବି, ସେ ଏମିତି ମୋ କଥାରୁ ଟଳି ଯିବନି। ସାର୍ ସାରଳାଙ୍କ କୃପାରେ ଆପଣଙ୍କର ସେ 3ଟି ଯାକ ବର ପ୍ରାପ୍ତି ହେଇଛନ୍ତି? ପ୍ରାପ୍ତି ହେଇଯିବା ସାଡ଼ୁ ଯେତେବେଳେ ମୁଁ ଫେରିଲି, ଆଜ୍ଞା, ତାପରେ 1 ବର୍ଷ ମୋର ନଷ୍ଟ ହେଇଗଲା, ମୁଁ ପଢ଼ା ଆଉ କଲିନି। ସାଡ଼ୁ ଫେରିକିରି ପୁଣି ନାଁ ଯେତେବେଳେ ଲେଖା, ପୁଣି ଯେତେବେଳେ ପଢ଼ିଲି ଟାଙ୍ଗୀ ବିଦ୍ୟାପୀଠରେ ମାନେ ନବମ ଶ୍ରେଣୀରେ ପଢ଼ିଲି, ସେତେବେଳେ ମାନେ ବୋଧେ 60 ମସିହା, ମହତାବ ଥିଲି ମୁଖ୍ୟମନ୍ତ୍ରୀ। ମୁଁ ଗୋଟେ ଚିଠି ଲେଖିଦେଲି, ଚିଠିର ସେଠୁ ତାଙ୍କର କୈଳାସଚନ୍ଦ୍ର ବୋଷ ବୋଲି ତାଙ୍କର PA, ସେ ଚିଠି ମାନେ ଡାକରେ ଗୋଟେ ଲଫାଫାରେ ପଠେଇଦେଲେ ସଚିବାଳୟରୁ, ଯେ ଏମିତି ପର୍ଶୁରାମ ବାବୁ, ଆପଣଙ୍କର ଚିଠି ମୁଖ୍ୟମନ୍ତ୍ରୀ ମହାଶୟ ପାଇଛନ୍ତି, ସେ ଆପଣଙ୍କୁ ଜଣାଇଛନ୍ତି ଯେ ଆପଣ କେବେ ସୁବିଧା ସମୟରେ ଆସିଲେ ଆପଣ ତାଙ୍କୁ ଦେଖା କରିବେ। ଆଜ୍ଞା, ଏମିତି ହେଲା, ସବୁ ମାଆଙ୍କ କୃପାରୁ ହିଁ ସମ୍ଭବ। ହଁ ହଁ ଆଜ୍ଞା। ତାପରେ ମୁଁ ଯେତେବେଳେ ଗଲି ତାଙ୍କୁ ଦେଖା କରିବାକୁ, ମୋ ସାଙ୍ଗରେ ଜଣେ ଯାଇଥିଲେ, ତାଙ୍କ ନାଁ ହେଉଛି ମଦନ ମୋହନ ସାହୁ। ଆଜ୍ଞା, ଆମେ 2 ଜଣ ଗଲୁ, ମାନେ ଟ୍ରେନରେ ଗଲୁ, କେଉଁଠି ନା ଶାଳଗାଁରୁ ଆମେ ବସିଲୁ, ଯାଇ ଭୁବନେଶ୍ୱର ଓହ୍ଲେଇଲୁ, ପୁରୁଣା ଭୁବନେଶ୍ୱର। ଆଜ୍ଞା, ମାନେ ପୁରୁଣା ଓଲ୍ଡ ଟାଉନ, ମାନେ ପୁରୁଣା ଭୁବନେଶ୍ୱର ଗୋଟେ ଅଛି ଷ୍ଟେସନ, ସେତେବେଳେ ଥିଲା, ନୂଆ ହେଇନଥିଲା। ଆଜ୍ଞା, ସେଠି ଓହ୍ଲେଇକିରି ଆମେ ସଚିବାଳୟକୁ ମାନେ ଚାଲି ଚାଲି 2 ଜଣ ପଳେଇଲୁ। ସେଠି ସେଉଠୁ ସେତେବେଳେ ସେଠି କଟକଣା ନଥାଏ, ନୂଆ ସେକ୍ରେଟେରିଏଟ୍ ହେଇଥାଏ। ସେଠୁ ସିଏ ଜଣେ ଭଦ୍ରଲୋକ ପଚାରିଲେ, କହିଲେ ଆପଣ କୁଆଡ଼େ ଆସିଛନ୍ତି? ଆମେ ସେଠୁ ସେ ଚିଠିଟା ଦେଖେଇଲୁ, ସେ ଚିଠି ପଢ଼ିଲେ, କହିଲେ ହଉ ଚିଠିଟା ଦିଅ। ସେଠୁ ସେ ଚିଠିଟା ନେଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା। ସେ ପଚାରିଲେ, କହିଲେ ଏମିତି ସେ ଜଣେ ଆସିଛନ୍ତି ଦେଖା କରିବ ନା, ତାହେଲେ 5ଟାରେ ଦେଖା କରିବ, ତାଙ୍କ PA ବୋଧେ କହିଲେ କି କ'ଣ ଆଉ। ଆଜ୍ଞା, ଆଚ୍ଛା, ସେ ସବୁ ଆସି ଆମକୁ କହିଲା, ଇଏ ଲୋକ ଯିଏ ଯାଇଥିଲା ଇଏ କହିଲା, ପରଶୁ ମୋ ଦୋକାନ ବନ୍ଦ ହୋଇଯିବ, ମୁଁ ଆଉ ରହିପାରିବିନି, ବୁଝିଲ, ମୋ ମୁଣ୍ଡ ଖରାପ। ସେଠୁ ସାଙ୍ଗ ହେଇ ଫେରିକିରି ଆସିଲୁ, ତେଣୁ ସେଠି ବ୍ୟର୍ଥ ହେଇଗଲା। ଆମର ଯେଉଁ ଦେଖା ସାକ୍ଷାତ ହେଇଥାନ୍ତା, ଆଜ୍ଞା, ସେ ଆଉ ହେଇପାରିଲାନି। ତାପରେ ପୁଣି ଗୋଟେ ମୁଁ ଲେଖିକିରି ପଠେଇଥିଲି ଢଗଢମାଳି, ସିଏ ବି ଚିଠି ଏ ପ୍ରଭାତରେ ବାହାରିଥିଲା, ସବୁ ଯେଉଁମାନେ ସବୁ ପଠାନ୍ତି ଛପେଇବା ସକାଶେ ତାଙ୍କୁ ଦେଇ ଆସନ୍ତି ମହତାବଙ୍କୁ, ଆଜ୍ଞା, ସେସବୁ ତାଙ୍କ ଲିଷ୍ଟରେ ସବୁ ବାହାରେ ପ୍ରଭାତରେ ସବୁ ଗୋଟେ ଲିଷ୍ଟ, ସେସବୁ ଲେଖିଲେ ଯେ ଏମିତି ଆପଣମାନେ ସବୁ ଆସିକିରି ଆପଣଙ୍କର ଲେଖା ସବୁ ନେଇଯାଆନ୍ତି। ଇଏ ଗଲା ଗୋଟେ କଥା। ତାପରେ ଦ୍ୱିତୀୟତଃ ମୁଁ ମୋର ଆଉ ଗୋଟେ ମାନେ ମାଆଙ୍କର ଦୟାରୁ ଆଉ ଗୋଟେ କାମ ହେଲା, ଏଠି ଆମର ପଞ୍ଚାୟତ ଅଫିସ ନଥିଲା, ସଫାରେ ଥିଲା, କିନ୍ତୁ ନାଁ ହେଲା ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ। ଏଇଠୁ କି ସେ ଏଇ ଯେଉଁ ଜାଗାଟା ଆମର ଦେଇଛୁ, ଏ ଜାଗାଟା ଦେବାରୁ ମାନେ ଦତ୍ତପତ୍ର କରିଦେବାରୁ ଏଠି ପଞ୍ଚାୟତ ଅଫିସ ହେଲା। ପଞ୍ଚାୟତ ଅଫିସ ହେଲା ଫଳରେ ଯେ ବହୁତ ଅସୁବିଧା ହେଇଗଲା, କ'ଣ ନା, ସେ ଯିଏ ଭଦ୍ରଲୋକ କଣ୍ଟ୍ରାକ୍ଟରେ ନେଇଥିଲେ, ତାଙ୍କ ନାଁ ହେଉଛି ଉଦୟନାଥ ରାଉତରାୟ, ସିଏ କହିଲେ, କହିଲେ କିଛି କଥା ନାହିଁ, ଆପଣଙ୍କର ଗୋଟେ ଲୋକ ଠିକ୍ କରନ୍ତୁ, ସେ ବୁଝାସୁଝା କରିବ, ଆଉ ଆପଣଙ୍କର ଏଇ ଯେଉଁ ଆଖଡ଼ା ଘର ବା କୀର୍ତ୍ତନ ଘର, ସେ କୀର୍ତ୍ତନ ଘରେ ଆମେ ଯେତେବେଳେ ଗ୍ରେନ୍ ଗଲା ପଞ୍ଚାୟତ ଅଫିସ ସେତେବେଳେ ଥାଏ ତାରି ଇଏ, ସେ ଯେତେବେଳେ ତିଆରି ସରି ହେବ, ଆମେ ଆପଣଙ୍କର
କବାଟ ଝରକା ଲଗେଇଦେବୁ କୀର୍ତ୍ତନ ଘରେ, ଆଉ ପଳସ୍ତରା କରିଦେବୁ, ସବୁ କାମ କରିଦେବୁ ଆଉ। କିନ୍ତୁ ବିଧିର ବିଧାନ ଏମିତି ହେଲା ଯେ ସିଏ ଆଉ କିଛି ଦେଲେନି, ତାକୁ ଆଉ ଜଣେ ମାନେ ଧରମ ଭେଣେଇ କରି ସେ ମାନେ ସେ ଗ୍ରେନ୍ ଗଲା, ସବୁ ବୁଝିଲା ଗଲା। ଏଥିରେ ମୁଁ ବିବ୍ରତ ହେଇଗଲି। ବିବ୍ରତ ହେଲେ ମଧ୍ୟ ସେଇଠୁ ମୁଁ ସେଇଠୁ କ'ଣ କଲି ନା, 69 ମସିହାରେ ମହତାବ ଆସିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ଶାରଳା, ଆଜ୍ଞା, ଗସ୍ତ କରିଥିଲେ, ସେଠି ମିଟିଂ ହେଲା। ସେ ଟାଙ୍ଗି ବାଟେ ଆସିଲେ, ମୁଁ ଟାଙ୍ଗି ହାଇସ୍କୁଲ ପାଖରେ, ସେ ଥାନା ପାଖରେ ମୁଁ ତାଙ୍କୁ ଦେଖିଲି ଗାଡ଼ିରେ ସେ ଗଲେ, କିନ୍ତୁ ଦୁର୍ଭାଗ୍ୟ ମୁଁ ଆଉ ତାଙ୍କୁ ଦେଖା କରିପାରିନି। ମୁଁ ଡାକେରେ ସେଇଠୁ ଗୋଟେ ଲଫାପାରେ ପଠେଇଦେଲି ଯେ ଆଞ୍ଚଳିକ ମହତାବ ପତ୍ରିକା ଅନୁଷ୍ଠାନ ଗରୁଡ଼ ଗାଁ କୋଟସାହି କଟକ 7540702 ପଠେଇଦେଲି। ସାଡ଼ୁ ବି ସେ କ'ଣ କଲେ ନା, 100 ଟଙ୍କା ମଞ୍ଜୁର କରିଦେଲେ ଘର ପାଇଁ। ଆଜ୍ଞା, ତାକୁ ସେ ଟଙ୍କା ଆଣି ଆମେ ଘର ବି ତିଆରି କରିଦେଲୁ। ଏଇ ହିସାବରେ ତାଙ୍କର ମୋର ପରିଚୟ ହେଇଗଲା। ସାର୍ ଆପଣଙ୍କର ସାହିତ୍ୟ ଜୀବନ କେମିତି ଆରମ୍ଭ ହେଲା? ହଁ, ସେ କଥା କହିବା ଯେ କେମିତି ହେଲା ନା, ମହତାମ ସାର୍ ପରିଚୟ ହେଇଗଲା। ମୁଁ ବି ସେଠୁ ମହତାମ ଗୋଟେ ଚିଠି ଲେଖିଦେଲେ, କହିଲେ ପରଶୁରାମ ଲେଖିଲେ, ଏୟା ପରଶୁରାମ ତୁମେ ଆଉ ମୋ ପାଖକୁ ବେଶୀ ଚିଠିପତ୍ର ଦିଅ ନା, ତୁମେ ବିଶ୍ୱମର ଆଉ ବସନ୍ତ ସହିତ ଯୋଗାଯୋଗ କର, ସେ ତୁମ କଥା ବୁଝିବେ, ଆଉ ଯଦି ଧର ସେଠି ନଥିଲା ତାହେଲେ ମୋତେ ଜଣେଇବ, ମୁଁ ତୁମ କଥା ବୁଝିବି ଆଉ। ଯାହାଫଳରେ ମୁଁ ବିଶ୍ୱମରଙ୍କୁ ଚିଠିଟା ଦେଖିଲି। ବିଶ୍ୱମର ପରିଡ଼ା ହେଉଛନ୍ତି ଜେନେରାଲ ମ୍ୟାନେଜର ପୁରାତନ ପ୍ରେସର, ତେଣୁ ସିଏ ମାନେ ଯେଉଁ ମହତାମଙ୍କର 12 ଜଣ ଥିଲେ ବିଶ୍ୱସ୍ତ, ତା ଭିତରେ ମାନେ ବିଶ୍ୱମର ପରିଡ଼ା ହେଉଛନ୍ତି ଜଣେ, ତେଣୁ ତାଙ୍କୁ କହିଲି। ସେଠୁ ମୁଁ ଫାର୍ଷ୍ଟରେ ଗୋଟେ ଲେଖା ନେଇଥିଲି ଯେ ଆମର ଯେଉଁ ବୈଷ୍ଣମଚରଣ ଦାସ ନାଟ୍ୟ ପରମ୍ପରାରେ ବୈଷ୍ଣମଚରଣ ଦାସ ଫାର୍ଷ୍ଟରେ ଗୋଟେ ମୁଁ ଲେଖିକିରି ଦେଲି, ସେଇଟା ବାହାରିଲା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଲେଖା ଦେଇଥିଲି ଯେଉଁ ଆମର ଛତିଆ ଭଟ୍ଟର ଯେ ହରିଦାସ, ତାଙ୍କରି ଉପରେ ଗୋଟେ ଲେଖା ଦେଇଥିଲି, କିନ୍ତୁ ମୋର ଗୋଟେ ଭୁଲ ହେଇଗଲା, ମୁଁ ତାଙ୍କ ଜନ୍ମ ତାରିଖଟା ଦେଇପାରିଲିନି। ବିଶ୍ୱବାବୁ କହିଦେବେ ମହେଶ୍ୱର ବାବୁ ପରଶୁରାମରେ ଲେଖାଟା ବାହାର କରିଦେବ, କିନ୍ତୁ ସିଏ କ'ଣ କଲେ ତାଙ୍କୁ ସେଠୁ ଥରେ ସେଠୁ କହିଦେଲେ, ମୁଁ ସେଠୁ ପଳେଇ ଆସିଲି। ମିଳିଲେ ତ ବାହାରିବ, ପ୍ରଜାତନ୍ତ୍ର ତ ଡାକେରେ ପଠା ହେଉଛି, ମହତାବ ପଠାଉଛନ୍ତି, ଫ୍ରି କରିଦେଇଛନ୍ତି, ପ୍ରଜାତନ୍ତ୍ର ଝଙ୍କାର ମୀନାବଜାର, ତେଣୁ ମୁଁ ନିଦକରେ ଅଛି। ତାପରେ ପୁଣି ସେଠୁ ଦିନେ ଗଲି, କହିଲି ବିଶ୍ୱବାବୁ କ'ଣ ହେଲା, ସେ ଲେଖାଟା କ'ଣ ବାହାରିଲାନି? ସେଠୁ ସେ ସେଠୁ ଫୋନ୍ରେ ଡାକିଦେଲେ, କହିଲେ ଏ ମହେଶ୍ୱର ବାବୁ ଏ ପରଶୁରାମ ସେ ଲେଖାଟା ବାହାର କଲେନି ହରିଦାସଙ୍କ କଥା ନା? ଆଜ୍ଞା, ଆଉ ସେ ବା ଜନ୍ମ ତାରିଖଟା ଦେଇନାହାନ୍ତି, ଆଉ କେମିତି ବାହାରିବ? ମୁଁ ଯାହା ସେଠି ଗଲି, ତାପରେ ଯେଉଁ ଲେଖାଟା ମୁଁ ନିଏ ଶିଶୁ ସାହିତ୍ୟ ଉପରେ, ସେ ବିଶ୍ୱମରବୁ ତା ଦେହରେ ସାଇନ୍ କରିଦିଅନ୍ତି, କାହିଁକିନା ଜେନେରାଲ ମ୍ୟାନେଜର, ତାଙ୍କ କଥା ଆଉ କେହି ପକେଇ ପାରିବେନି। ଯାହା ହଉ, ଲେଖା ଗୁଡ଼ିଏ ବାହାରିଯାଏ। ଫାର୍ଷ୍ଟରେ ମୋର ବାହାରିଲା କ୍ଲାସ୍ରେ ଯିଏ ଉତ୍ତର ବଣଭୋଜି, ଏମିତି ବାହାରିଲା। ଅଦ୍ୟାବଧି ସାର୍ କେତେ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ପ୍ରକାଶ ପାଇସାରିଲାଣି? ମୋର ପ୍ରଜାତନ୍ତ୍ର ମୀନାବଜାରରେ ବାହାରିଛି, ମୀନାବଜାର ମାସିକ ପତ୍ରିକାରେ ବାହାରିଛି, ଆଜ୍ଞା, ସାପ୍ତାହିକ ମୀନାବଜାରରେ ବାହାରିଛି, ତାପରେ ମୀନାବଜାର ସାପ୍ତାହିକରେ ଇତିହାସ ପୃଷ୍ଠାରେ ବି ମାନେ ସିଂହଭୂମିରେ ଗଣ ଆନ୍ଦୋଳନ, ଏ ସିଂହଭୂମିରେ ଅସହଯୋଗ ଆନ୍ଦୋଳନ, ତାପରେ ଡାଳିଯୋଡ଼ାରେ କଂଗ୍ରେସର ବାର୍ତ୍ତା ପ୍ରଚାର। ସାର୍ ଅଧ୍ୟାବଧି ଆପଣ କେତୋଟି ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ସମ୍ମାନିତ ହେଇସାରିଲେଣି? ବହୁତ ସମ୍ବର୍ଦ୍ଧନା ପାଇଛି, ଆଜ୍ଞା। ଆଚ୍ଛା, ଗୋଟିଏ ଥିଲା ମନୋସିନୀ, ବୁଝିଲେ, ଆଜ୍ଞା, ତାପରେ ମନୋସିନୀ, ଆଉ ତାପରେ ଏ ଯୋଉ ଆପଣ ଖୋର୍ଦ୍ଧାରୁ ସ୍ୱାଗତିକାରୁ ପାଇଛି, ତାପରେ କଥାର କଥା ପଦ୍ମଲୋଚନ ମହାପ୍ରଭୁଙ୍କ ପାଖରୁ ପାଇଛି, ଯୋଉ ଏଠି ପାଖର, ଆଜ୍ଞା, ତାପରେ ଏ ଯୋଉ କ'ଣ ତାଙ୍କ ନାଁ କହୁଛି ଯେ ନୀଳାଦ୍ରୀ ନାଥ ଜଗଦେବ ଖୋର୍ଦ୍ଧା, ତାଙ୍କ ଖୋର୍ଦ୍ଧା ସେଠୁ ବି ସେ ଯୋଉ। ଆପଣଙ୍କର କେତୋଟି ପତ୍ରିକା ବର୍ତ୍ତମାନ ନିଜସ୍ୱ ସଂକଳନ ପ୍ରକାଶ ପାଇସାରିଲାଣି, କ'ଣ କ'ଣ ସାର? ନାଇଁ, ସଂକଳନ କ'ଣ ଗୋଟିଏ ବାହାରିଛି, ହୀରା ନୀଳା ମଣିମାଣିକ, ଆଜ୍ଞା, ହଁ, ହଉଛି 86 ମସିହା, ଆଜ୍ଞା ସାର୍, 86 ମସିହା, ହଁ, 86 ମସିହା। ତାପରେ ସେଥିରେ ମହତାବଙ୍କର ଅଭିମତ ଅଛି, ଆଜ୍ଞା। ଆଚ୍ଛା, ମାତୃଭୂମି ସମ୍ପାଦକ ତାଙ୍କ ନାଁ ହେଉଛି ବିଚିତ୍ରାନନ୍ଦଙ୍କର, ସିଏ ବି ଅଭିମତ ଲେଖିଦେଇଛନ୍ତି, ଆଜ୍ଞା, ବହୁତ କଥା ଆଉ। ତେବେ ବଡ଼ କଥା ହେଲା, ବିଶ୍ୱମର ମୋତେ କହିଲେ, କହିଲେ ପରଶୁରାମ ଆଉ ମୁଁ ମାନେ ରାଜ୍ୟପାଳ ପୁରସ୍କାର ପାଇଁ ମୁଁ ଗୋଟେ ମାନେ ସବୁ ଏ ଯୋଉ ଅଭିମତ ସଂଗ୍ରହ କରୁଥିଲି, ଆଜ୍ଞା, ତେଣୁ ସେ ବହିଟା ଛପା ହେଇଗଲା ହୀରାନୀଳା ମଣିମାଣିକ। ତାପରେ ସେଠି ବିଶ୍ୱମର କହିଲେ, କହିଲେ ଦେଖ ପରଶୁରାମ, ତୁମେ ଯଦି ମହତାବ ଥାଆନ୍ତେ, ମାନେ 87 ମସିହାରେ ମହତାବ ଚାଲିଗଲେ, ଆଜ୍ଞା, ମହତାବ ଥିଲେ ମୁଁ ତୁମକୁ କହିକିରି ତୁମକୁ ଗୋଟା ପୁରସ୍କୃତ କରିଦିଅନ୍ତି। କିନ୍ତୁ ଯାହା ହଉ, 2011 ମସିହାରେ
ଆଉ ପ୍ରଜାତନ୍ତ୍ର ସ୍ୱୟଂ ନକ୍ଷତ୍ର ଦିବସରେ ଆଜ୍ଞା ମୋତେ ମାନେ ଗୋଟେ ମାନପତ୍ର ଉତ୍ତରୀୟ ଆଉ ଗୋଟେ 1,500 ଟଙ୍କାର ନିଶ୍ଚିତ ସେ ଗୋଟେ ଗୋଟେ ସ୍ମରଣୀୟ ଦିନ ସାର। କିଛି ଜୀବନରେ ଅବଶେଷ ଆପଣଙ୍କର ଅଛି କି ଯାହା ଆଜି ଯାଏଁ ଫୁଲଫିଲ ହେଇନି, ପରିପ୍ରକାଶ ହେଇନି ବୋଲି ଆପଣ ଭାବୁଛନ୍ତି, ସଫଳ ହେଇନାହାନ୍ତି ବୋଲି? ସେଇ କଥା ତ ମାନେ ବର୍ତ୍ତମାନ କଥା ହେଇଛି, କଣ ଆଶା ଅଛି ସାର୍? ନାଇଁ ନିଶ୍ଚିତ ମୁଁ ପୂରଣ କରିବି ସେ କାର୍ଯ୍ୟକ୍ରମ। କଣ କଣ ସେସବୁ ସାର୍? ମାନେ ବହି କିଛି ଛପେଇବି ଆଜ୍ଞା, ଏଇଟା ହେଲା ମୋର ମୂଳ ଲକ୍ଷ୍ୟ ଆଜ୍ଞା। କିନ୍ତୁ ମୁଁ ଟିକେ ଭାଙ୍ଗି ପଡ଼ିଛି, କଣ ନା ଗୋଟେ ସୂର୍ଯ୍ୟନାରାୟଣ ସ୍ମରଣିକା ବାହାର କରିଥିଲି ଆଜ୍ଞା ସାର୍, ସେ ଆମ ଅଞ୍ଚଳର ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ, ସେଇଟା ବି ଉନ୍ମୋଚନ ହୋଇଥିଲା ଆଜିର ସାହିତ୍ୟ ସଂସଦ ତରଫରୁ ଆଜ୍ଞା। ତାପରେ ଆଉ ଗୋଟା ହେଇଥିଲା ଯେ ହୀରାନୀଳା ମଣିମାନଙ୍କ ତାକୁ ସାଂସଦ ଭର୍ତ୍ତୃହରି ମହତାବ ପ୍ରଜାତନ୍ତ୍ର ପ୍ରେସରେ ମାନେ ଉନ୍ମୋଚନ କରିଥିଲେ ଆଜ୍ଞା। ତାପରେ ଆଉ ଗୋଟେ ଟ୍ରେଡିଂ କମ୍ପାନୀ ଛପେଇଥିଲେ ପୁରାଣ କଥା, ତାକୁ ବି ଭର୍ତ୍ତୃହରି ମହତାବ ଆଜ୍ଞା ତାକୁ ଉନ୍ମୋଚନ କରିଥିଲେ। ସେଇ ବିଶ୍ୱ ନାହକ ବୋଲି କଣ ଗୋଟେ ସାର୍ ଆପଣଙ୍କର ପ୍ରକାଶ ପାଇଥିଲା? ହଁ, ବିଶ୍ୱ ନାହକ ବୋଲି ଗୋଟେ ବହି ମୁଁ ଛପେଇଥିଲି, ସେଇଟା କିନ୍ତୁ ଭୁଲ ହେଇଗଲା। କାହିଁକି ଆଜ୍ଞା ନା ବିଶ୍ୱ ନାହକାଣୀ ଆଜ୍ଞା, ସେ ମୋତେ ଜଣେ ବିମ୍ବାଧର ସାହୁ, ସେ ମୋର ଗୋଟେ ମାନେ ସହକର୍ମୀ ବନ୍ଧୁ ଥିଲେ ଆଜ୍ଞା, ଶିକ୍ଷକ ବନ୍ଧୁ, ସିଏ ସବୁ କହିଲେ ତାଙ୍କ ବାପା କହୁଥିଲେ ଯେ ଏମିତି ରଜା ଆସିଥିଲେ, ଡାଳଗୁଡ଼ା ରଜା, ସେ ରହୁଥିଲେ କୋଉଠି ନା ପଥରକଟା ଗଡ଼, ଯୋଉଠି ଶ୍ରୀକ୍ଷେତ୍ର ଆଶ୍ରମ ଆଜ୍ଞା, ସେଇଠି ପଥରକଟା ଗଡ଼ ଥିଲା। ଏ ବିଷୟରେ ତାର ବି ସ୍ମାରକ କିଛି ଅଛି, ଦୋଳ ମଣ୍ଡପର ସବୁ କିଛି ଭଗ୍ନାବଶେଷ ଅଛି। ସାର୍ ଆପଣଙ୍କ ନିଜ ଗାଁ ଆଉ ପରିବାର ବିଷୟରେ ପ୍ଲିଜ ଟିକେ କୁହନ୍ତୁ, ଆପଣଙ୍କ ଗାଁ କେମିତି ଭଲ ଲାଗେ, ଗାଁରେ କଣ କଣ ଅଛି ଆଉ ପରିବାରରେ କିଏ କିଏ ଅଛନ୍ତି? ଶୁଣନ୍ତୁ, ଗାଁ ପାଇଁ ଏଇ ଯୋଉ ଲାଇବ୍ରେରୀଟା ମୁଁ କରିଛି ଆଜ୍ଞା, ଉତ୍କଳ କେଶରୀ ମହତାବ ପାଠାଗାର, ସେ ଆଗେ ହେଇଥିଲା ଆଞ୍ଚଳିକ ମହତାବ ପତ୍ରିକା ଅନୁଷ୍ଠାନ, କାରଣ ସବୁ ପତ୍ର ପତ୍ରିକା ସବୁ ମହତାବ ଫ୍ରି କରିଦେଇଥିଲେ ଆଜ୍ଞା। ତେଣୁ ମୁଁ ଯାଇ ବିଷ୍ଣୁରାଓ କହିଲି, ମୁଁ କହିଲି ବିଷ୍ଣୁରାଓ କ'ଣ କରିବା, ଗୋଟେ ଟ୍ୟୁବୱେଲ୍ ବସିବ ଆଉ ଗୋଟେ ଲାଇବ୍ରେରୀ ହବ, ସେଠୁ ବିଷ୍ଣୁରାଓ କହିଲେ ତମେ ଗୋଟେ ପ୍ଲାନ୍ ଦିଅ, ଓଭରସୋଲ୍ ପ୍ଲାନ୍ ଆଣିଦେଲି, ଦେବାରୁ ସିଏ ଗୋଟେ ଟ୍ୟୁବୱେଲ୍ କରିଦେଲେ, ଅର୍ଡ଼ର କରିଦେଲେ, ଇଞ୍ଜିନିୟର ମାନେ ଏଜିକ୍ୟୁଟିଭ ଇଞ୍ଜିନିୟରକୁ କହିଲେ ସାଙ୍ଗେ ସାଙ୍ଗେ ହେଲା ଆଉ କ'ଣ, ଆଜ୍ଞା ସେ ଅର୍ଡ଼ର ହେଇଗଲା। ସେଇ ସମୟରେ ଇଲେକ୍ସନ୍, ମାର୍ଚ୍ଚ ମାସ ଇଲେକ୍ସନ୍ ହେଇଥାଏ, କାହ୍ନୁ ଚରଣ ଲେଙ୍କା ML ପଦରେ ଠିଆ ହେଇଥାନ୍ତି ଆଜ୍ଞା। ସେଠୁ ସିଏ ଆମ ଗାଁର ଭିକାରୀ ବେହେରା ବୋଲି ସିଏ ସେଠୁ କହିଲା, କହିଲା ନାଇଁ ନାଇଁ ଏଇଟା କାହ୍ନୁ ଦେଇଛନ୍ତି, ସିଏ ଆମର ଯେଉଁଠି ମହତା ପତ୍ରିକା ଅନୁଷ୍ଠାନ ଘର କରୁଥିଲୁ ଗାଁ ଭିତରେ ଆଜ୍ଞା, ସିଏ ସେଇଟା ସେତିକି ନ କରିକିରି ଆଣି ସଡ଼କ ପାଖରେ ପକେଇ ଦେଇଥିଲେ, ଏଠି ମାନେ ଖୋଳିକିରି ପକେଇଲେ, କିନ୍ତୁ ହେଲେ କ'ଣ ହେଲା ସିଏ ନଷ୍ଟ ହେଇଗଲା, ତେଣୁ ସେଥିରେ ମୋ ମନ ଭାରି କଷ୍ଟ। ତାପରେ ଦୁଇରେ ଆଉ ଗୋଟେ କାମ, ପଞ୍ଚାୟତ ଅଫିସ ପାଇଁ ଜାଗାଟା ବୋଉ ନାଁରେ ଥିଲା, ସେ ଦତପତ୍ର କରିଦେଲା, ଯାହା ଗୋଟେ ଅନୁଷ୍ଠାନ ହେଲା। ଦ୍ୱିତୀୟରେ 1974 ହରକୃଷ୍ଣ ମହତାବ ଆସିଥିଲେ କେଉଁଠିକି ନା ବିଶାଳାକାଣି, ସେଠି ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେଇଥିଲା ଏଇ ଆଞ୍ଚଳିକ ମହତାବ ଯୁବକ ସଂଘ ତରଫରୁ, ଆଉ ସେ ସେଠି ଉଦ୍ଘାଟନ କରିକି ଉନ୍ମୋଚନ କରିକି ଯାଇଥିଲେ। ତାପରେ ସେ ଆସିଥିଲେ ଆମ ଗାଁକୁ, ଗାଁରେ ଆସିକିରି ସୁଭଦ୍ରା ମହିଳା ସମିତି ଗୃହର ଶୁଭ ଦେଇଥିଲେ, ଯାହାକୁ ମାନେ ଆମର ପୂର୍ବତନ ବିଧାୟକ କାହ୍ନୁ ଚରଣ ଲେଙ୍କା ତାକୁ ବି ସେ ଘରଟା ଆଜବେଷ୍ଟ ଘର କରିଦେଇଥିଲେ ଏମିତିଆ। ତାପରେ ଗୋଟେ ଧାଇ କେନ୍ଦ୍ର ହବ ନର୍ସ କ୍ୱାର୍ଟର, ସେ ନର୍ସ କ୍ୱାର୍ଟରରେ ମୁଁ ପଡ଼ିଗଲି ଅସୁବିଧାରେ, କିନ୍ତୁ ଯାହା ମୁଁ ମାଆଙ୍କ ପାଖରେ ମୋର ମାନେ ଥିଲା ଅଳି, ମା ସାରଳାଙ୍କୁ ଆପଣ ଭକ୍ତି କରନ୍ତି ଏବଂ ସବୁ ତାଙ୍କଠୁ ବର ପାଇଛନ୍ତି, ଯେ ମା ସାରଳାଙ୍କର ଏଭଳି ଦୟା ଯେ ଆମ ଗାଁର ଆଉ ଜଣଙ୍କର ସୁକିହାର ଆଉ ଆମର ହଉଛି ତାଗା ମୋ ସ୍ତ୍ରୀର, ଏ ଦୁଇଟା ନେଇକିରି ଆମେ ଆଉ ଧ୍ରୁବଚରଣ ଦାସ, ତାପରେ ଆଉ ଜଣେ ତା ନାଁ ହଉଛି ବାବାଚରଣ ସାହୁ, ଆମେ 3 ଜଣ ଯାଇ ହୃଷିକେଶ ପଣ୍ଡା ଶାସନରୁ ଆମେ 1,000 ଟଙ୍କା ଆଣିଛୁ, ଗାଁରେ ମୁଁ ଜନ୍ମ ହେଇଥିଲି ସାର୍, ହଁ 1,000 ଟଙ୍କା ଆଣିଲି, ତାକୁ ମୁଁ ଭାଗିରଥ ସାହୁ ନେଇକିରି ବ୍ଲକ ଅଫିସରେ ଡିପୋଜିଟ୍ କଲୁ, ସେ ଆମକୁ ରସିଦ ଦେଲେ, କିନ୍ତୁ ଆମେ ମୁଁ ସେଠୁ ରାଜୁ ବାବୁ ଥିଲେ ଚେୟାରମ୍ୟାନ୍, ମୁଁ କହିଲି ସାର୍ ଆପଣ ତ ମୋର ଗୁରୁ, ଆପଣ ଆମ ଗାଁ ପୋଖରୀ ପାଇଁ 1,500 ଟଙ୍କାର ମାନେ ୱାର୍କ ଅର୍ଡ଼ର ଦିଅନ୍ତୁ, ଆମେ ସେଇଥିରୁ ଆପଣଙ୍କୁ 1,000 ଟଙ୍କା ଦେଇଦେବୁ, ସିଏ କିନ୍ତୁ 1,000 ଟଙ୍କା ୱାର୍କ ଅର୍ଡ଼ର ଦେଲେ, ତାକୁ ଆମେ ବନମାଳି ଆଣିକିରି କଲା, ଯଦି କଲା ସିଏ କ'ଣ କଲେ 1,000 ଟଙ୍କା ଆଣିକିରି 900 ଟଙ୍କା ତାଙ୍କୁ ଦେଇଦେଲେ, ତାଙ୍କ ସୁକିହାରଟା ନେଇଆଇଲେ, ଆମ ତାଗାଟି ସେଠି ରହିଲା। ତାପରେ ସେଠୁ ଗାଁରେ ଲୋକ ସବୁ ଶୁଣିଲେ, ପିଲାମାନେ ସେଠୁ 2ଟା ସାର ବସ୍ତା ମିଶେଇକି ରଖିଥିଲେ, ଏଇ ପ୍ରମୋଦ ଉଦ୍ୟାନ ଯାଆନ୍ତି 2 ଜଣ ନେଇଯାଉଥିଲେ, ତାକୁ ସେ ଛଡ଼େଇକି ରଖିଥିଲେ, ସେଇ ଉପରେ କହିଲେ ଆମେ ଦେଖ 240 ଟଙ୍କା ବିକ୍ରି କରୁଛୁ, ଆଉ ଜଣେ କାହିଁ ଗାଁ ସକାଶେ ଲଢ଼ିବ ଏତେ ହଇରାଣ ହେବ, ତେଣୁ ଆମେ 240 ଟଙ୍କା ଦେଉଛୁ, ତମେ ନେଇଯା ସେଠି ତାଙ୍କୁ ପେମେଣ୍ଟ କରିଦେବ। ସିଏ ସେଠୁ କହିଲେ, କହିଲେ ଦେଖ ପରଶୁ, ମୋତେ ତ ହର୍ଷ ପଣ୍ଡା କହୁଛନ୍ତି ତମେ ଭାଗିରଥି ଆସି ନେଇଯିବ, ଆଉ ମୁଁ ଯାଇ ଆଣିବି, ତମେ କାହିଁ ଯିବ? ସେଠୁ ସେ ମଦନ ମୋହନ ସାହୁ ସିଏ କୁଆଡ଼େ ନିଖୋଜ ହେଇଗଲେ, ସେ କହିଲେ ଆରେ ତା ଜିନିଷ ସିଏ କେମିତି ଯିବନି, ତୁ କେମିତି ଯିବୁ, ତମେ 2 ଜଣ ଯାଗା ଯାଅ। ସେଠୁ ଆମର ଜଣେ
ଶିକ୍ଷକ ଥିଲେ ଭ୍ରମରବର ନାୟକ ଭ୍ରମରବର ବାରିକ ସେ କରି କହିଲେ ପଶୁ ସେ ଯାଉ ଭାଗରେ ଆଣିବ ତୁମକୁ ଦେବ। ତାପରେ ସେ ଆଣିଲା ଜାଗା ଟଙ୍କା ଦେଲା ସେ ଜମା 40 ଟଙ୍କା ଦେଲା ଆଜ୍ଞା। ମୁଁ ବି ମଧ୍ୟ 90 ଟଙ୍କା ଦେଇଥିଲି ପଥର 50 ଟଙ୍କାର 100ଟା ପଥର ନେଲି 50 ଟଙ୍କା ସିମେଣ୍ଟ 20 ହେଇଥିଲା ପରମିଟ ସେତେବେଳେ ତହସିଲ ଅଫିସ ଥାଏ କଟକରେ ଚାନ୍ଦିନ ଚୌକରେ ସେଥିରୁ ମୁଁ କିଛି ଏମିତି 90 ଟଙ୍କା ମୁଁ ସେଠି ତାଙ୍କୁ ଦେଇଦେଲି 990 ସେ ପାଇଗଲେ ଇଏ ଜମା 40 ଟଙ୍କା ଦେଲେ ଆଉ 200 ଟଙ୍କା କହିଲେ ମୁଁ ଗାଁ ଖର୍ଚ୍ଚ କରିଛି ସେ ତାକୁ କୁଆଡ଼େ। ସାର୍ ପରିବାର ଜୀବନକୁ ଆସିବା ପାରିବାରିକ ଜୀବନରେ କିଏ କିଏ ଅଛନ୍ତି ଆଉ ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ କିଏ ବେଶୀ ପ୍ରେରଣା ଦିଅନ୍ତି? ଯେ ମାନେ ଯେଉଁ ମୋର ସାହିତ୍ୟିକ ଜୀବନ ଆରମ୍ଭ ହେଲା ଯେ ମୋତେ ବେଶୀ ସାହାଯ୍ୟ କରିଥିଲେ କିଏ କହୁଛି ପରିବାର କଥା କହୁଛି ଯେ ବିଚିତ୍ରାନନ୍ଦ କର ତାକୁ ମୁଁ ଡାକିଥିଲି ସପନପୁର ୟୁପି ସ୍କୁଲକୁ ସେ ଆସିଥିଲେ ବାଳକୃଷ୍ଣ ସାଧୁବାର୍ଷିକ ପାଳନ ହେଲା ସିଏ ସେଠୁ ମୁଁ ଥରେ ତାଙ୍କ ପାଖକୁ ଯାଇଛି ସେଠୁ ଅଖିଲ ହେଇ ପ୍ରଥମ ବାବୁ ଆପଣଙ୍କ ଗୋଟେ ଲେଖା ବାହାରିଛି ସେଇଟା ହେଉଛି 14 ସେ ଲେଖାଟା ବାହାରିଥିଲା ଏଇଟା ମନପଡ଼ୁନି ସେ ଲେଖା ପତ୍ରିକାଟା ଝୁମୁକା ଝୁମୁକାରେ ବାହାରିଥିଲା ଲେଖାଟା କହିଲା ଆପଣଙ୍କର ଲେଖା ବାହାରିଛି ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ଗୋଟେ ବହି ଛପେଇଦେବି କିନ୍ତୁ ଦୁର୍ଭାଗ୍ୟ ଯେ ସିଏ ଏଠିକି ଆସିଥିଲେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ ଭୋଜିଭାତ ହେଇଥିଲା ସବୁ କିଛି ହେଇଥିଲା ଆଉ ଆମକୁ 50 ଟଙ୍କା ଦେଇଯାଇଥିଲେ ମାନେ ପାରିତୋଷିକ ସେଥିରେ ଆମେ ବାଳକୃଷ୍ଣ ଗ୍ରନ୍ଥାବଳୀ ଗୋଟେ କିଣିଦେଇଥିଲୁ ସ୍କୁଲ ପାଇଁକା ସପନପୁର ୟୁପି ସ୍କୁଲ ପାଇଁ ଏଇଭଳି ସବୁ ହେଲା। କିନ୍ତୁ ବଡ଼ କଥା ହେଲା ପରିବାର ବିଷୟରେ ଟିକେ ହଁ କହୁଛି ସେ ପରିବାର ବିଷୟରେ ହେଉଛି ଏଇଆ ଯେ ମୋର ଯେଉଁ ସ୍ତ୍ରୀ ତାଙ୍କ ନାଁ ଟିକେ ଆମେ ଜାଣିବାକୁ ଚାହିଁବୁ ଆଜ୍ଞା ଜେମାମଣି ବେହେରା ଆଉ ପୁଅ ଝିଅ ଆଜ୍ଞା କିଏ ଅଛନ୍ତି? ପୁଅ ଝିଅ ମାନେ 3ଟି ପୁଅ ଆଜ୍ଞା ଆଉ ଝିଅ ଯୋଡ଼ିଏ ଆଜ୍ଞା 3 ପୁଅ ବିବାହ ହେଇଛନ୍ତି ଆଜ୍ଞା ଆଉ ଗୋଟିଏ ଝିଅ ବିବାହ ହେଇଛି ଆଉ ଗୋଟେ ଝିଅ ବିବାହ ହେଇନି। ଜୀବନରେ ଏମିତି କିଛି ଅବଶେଷ ରହିଗଲା ସାର୍ ଯାହାକୁ ଆପଣ ଝୁରି ହେଉଛନ୍ତି ଆଜି ଯାଏଁ ଫିଲ୍ଫୁଲ୍ ହେଇନି? ଗୋଟେ କଥା ହେଉଛି ମୁଁ କୋଉଠି ଲେଖାଲେଖି କରିବି ଆଜ୍ଞା ମାନେ ଜଞ୍ଜାଳ ସବୁ ଘର ଭିତରେ ରହିଲେ ସେଠି କେତେ ବୟସ ହେଇଗଲାଣି ସାର୍ ଆପଣଙ୍କୁ? ମୋତେ ହେଲାଣି 78 ବର୍ଷ ଆଜ୍ଞା। ତେଣୁ ଗୋଟେ ଘର ଏଠି ମୁଁ କରିଛି ଆର୍ଆଇଏଫ୍ସି ପାଖରେ ଘରଟା ଅଧା ହେଇଛି ଏଇ ବର୍ଷ ଛାତ ପକେଇବି ଛାତ ପକେଇଲେ ଯେମିତି ଆମର ପଣ୍ଡିତ ଗୋଦାବାସ ମିଶ୍ର ଯେମିତି ଚାହିଁଥିଲେ ଗୋଟେ ଘର କରିବେ ସେଇଠି ବସା ଉଠା କରିବେ ଲେଖାଲେଖି ଆଜ୍ଞା ଆଜ୍ଞା ତାଙ୍କର ସେ ଆଶାଟା ପୂର୍ଣ୍ଣ ହେଇପାରିଲାନି ମୁଁ ସେଇଆ ଚିନ୍ତା କରିକିରି ଏପର୍ଯ୍ୟନ୍ତ ଗଲାନି ଯେ ସେଇ ଘରଟା ହେଲେ ମୋର ଯେତେ ମାନପତ୍ର ଅଛି ସବୁ ସେଇ ଘରେ ଟଙ୍ଗେଇବି ଆଉ ତାପରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କବିର ଘର ଏବଂ ବଣମଲ୍ଲ ମହକ ପରିବାର ତରଫରୁ ଆଶା ଆପଣଙ୍କ ପୂରଣ ହଉ। ସାର୍ ଯୋଉମାନେ ପରଶୁରାମ ବେହେରାଙ୍କ ଲେଖା ପଢନ୍ତି ଆଉ ହୃଦୟରେ ବସେଇ ସାରିଛନ୍ତି ପରଶୁରାମ ବେହେରାଙ୍କୁ ଜାଣନ୍ତି ସେଇ ବନ୍ଧୁମାନଙ୍କୁ ଆପଣ କଣ କହିବେ ଏଇ କବିର ଘର ଆଉ ବଣମଲ୍ଲର ମହକ ପରିବାର ମାଧ୍ୟମରେ କଣ ବାର୍ତ୍ତା ଦେବେ ସେମାନଙ୍କୁ ଯୋଉମାନେ ନୂଆ ଲେଖୁଛନ୍ତି ଆଉ ଯୋଉମାନେ ପରଶୁରାମ ବେହେରାଙ୍କୁ ଭଲ ପାଆନ୍ତି ଲେଖା ଯାହା ପରଶୁରାମ ବେହେରାଙ୍କ ଲେଖାକୁ ଯିଏ ପଢନ୍ତି ସେମାନଙ୍କୁ ମୁଁ ବେଶୀ ଉତ୍ସାହିତ କରେ ଆଜ୍ଞା ସମସ୍ତଙ୍କୁ କାହିଁକି ନା ମୋର ଜଣେ ବନ୍ଧୁ ମୋର ସହକର୍ମୀ ଶିକ୍ଷକ ଥିଲେ ଆଜ୍ଞା ଅଶୋକ ପଣ୍ଡା ସେ ଆଜିର ସାହିତ୍ୟ ଆମର ଡାଳିଗଡ଼ା ସାହିତ୍ୟ ସଂସଦର ସେ ପ୍ରତିଷ୍ଠାତା ଆଜ୍ଞା ଥିଲେ ଏଇ ଅଛନ୍ତି ଆଉ ତାଙ୍କୁ ମୁଁ ବହୁତ ଥର କହୁଛି ମୁଁ କହିଲି ଆରେ ମୋର ଗୋଟେ ଲେଖା ବାହାରିଲା ଯେ ତା କଥା ମୋତେ ବଳେଇଲାଣି ମାନେ ମଧୁବାବୁଙ୍କ ଉପରେ ବାହାରିଲା କହୁଥିଲେ ନା ଶିଶୁ ଲେଖାରେ ଆଉ ଗୋଟେ ବାହାରିଲା ଯେ ସମାଜରେ ବାହାରିଲା ଶିଶୁ ରାଇଜରେ ସେଇ ଗୋଦାବାସଙ୍କ ବିଷୟରେ ଆଜ୍ଞା ଯେ ମାନେ ଗୋଦାବାସ ବାବୁ ତାକୁ ଡାକନ୍ତି ମାନେ କ'ଣ ତୁଳସୀ ତାଙ୍କର ଗୋଟେ ସାଙ୍ଗ ଥିଲା ତାକୁ ଡାକନ୍ତି ମାନେ ବିଛୁଆତି ଦୁଇ ଜଣ ଯାକ ଦିନେ କ'ଣ କଲେ ନା ସେ ବିଛୁଆତି ଯିଏ ଡାକିଲା କଲା ଗୋଦାବାସ ଆସ ଯିବା ଆମ୍ବ ତୋଳିବା ଆମ୍ବ ମାସ ଆମ୍ବ ଗଛରେ ଚଢ଼ିଲା ସେ କିଏ ବିଛୁଆତି ବିଛୁଆତି ଚଢ଼ିଲା ସେଠୁ ସେ ଯାଇ ସେଠୁ ପାରୁଛି ଇଏ ସେଠୁ ତଳେ ଗୋଟଉଛନ୍ତି କିଏ ଗୋଦାବାସ ବାବୁ ଆଜ୍ଞା ସେଠୁ ସେ ଜଗୁଆଳି ଆସିଲା କଲା ହେ କ'ଣ କରୁଛୁ ନା ଏ ମୁଁ କ'ଣ କରୁଛି ଉପରକୁ ଅନେଇଲି ଜାଣିଲା ଯେ ସିଏ ଅନ୍ୟ ଲୋକ ପାରୁଛି ତେଣୁ ସେ ତାପରେ ସେ ବିରକ୍ତ ହେଲା ଦୁଇ ଜଣଙ୍କ ଭିତରେ କଳିକଜିଆ ମାନେ ଟିକେ ମନାତର ଟିକେ ହେଲା ଆଜ୍ଞା କିନ୍ତୁ ବେଶୀ ଦିନ ସେ ମନାତର ରହିଲାନି। ଆଚ୍ଛା ଯେତେବେଳେ କଂଗ୍ରେସର ପ୍ରାଦେଶିକ କଂଗ୍ରେସ କମିଟିର ସେ ସେକ୍ରେଟେରୀ ହେଲେ ଗୋଦାବାସ ମିଶ୍ର ଆଜ୍ଞା ଦିନେ ସେ କ'ଣ କରୁଛନ୍ତି ନା ବେଜେଲଗେଟ୍ ଏ ଯେଉଁ ଆମର ବେଜେଲଗେଟ୍ ହତ୍ୟା ହେଇଥିଲା ରଣପୁରରେ ଆଜ୍ଞା ସେଇଆକୁ ସେ ଦେଖିବାକୁ ଯାଉଛନ୍ତି କ'ଣ ହେଉଛି ବାଟରେ ଗଲାବେଳକୁ ସାଙ୍ଗ ହଳେ ବଳଦ ନେଇ ଯାଉଛି ବିଛୁଆତି ସେ ଜିପ୍ରୁ ଓହ୍ଲେଇ ଡେଇଁ ପଡ଼ିଲେ ଗାଡ଼ି ନ ରହୁଣୁ ସେ ଡେଇଁ ପଡ଼ିଲେ ଡେଇଁ ପଡ଼ିକି ତାକୁ କୁଣ୍ଢେଇ ପକେଇଲେ ସେ କହିଲେ ଆରେ ମୁଁ ନୁହେଁ ମୁଁ ନୁହେଁ ମୁଁ ମାରିନି ତାକୁ ତମେ କାହିଁ ମୋତେ ଧରୁଛ ସେ କହିଲେ କହିଲେ ଆରେ ନାଇଁ ମ ତୁ କ'ଣ ବୁଝିପାରୁନୁ ମୁଁ କିଏ ଆରେ ମୁଁ କହ ମୋତେ ତୁ ଚିହ୍ନିପାରୁନୁ ଆରେ ହେଇ ତୁ ଗୋଦାବାସ ପାର୍ଟି ଶୁଭୁଛି ଆଚ୍ଛା ହଁ ସେଠୁ ଗୋଦାବାସ ବାବୁ କହିଲେ କହିଲେ ଆରେ ତୁ ଏମ୍ଇ ହେଲେ ମୁଁ ଏମ୍ଏ ଆଉ କ'ଣ ଫରକ ମୁଁ ଏମ୍ଏ ପାସ୍ କରୁଛି ତୁ ଏମ୍ଇ ପାସ୍ କରୁଛୁ କ'ଣ ଫରକ ଅଛି ଏଥିରେ ମାନେ ଏଇଆ ମୁଁ ଦେଖେ ଯେ କ'ଣ ସାର୍ ସାଙ୍ଗ ସାଙ୍ଗ ଭିତରେ ସାଙ୍ଗ ମାନେ ମାନେ ଜଣେ
ଜଣେ ଓଡ଼ିଶାର ମାନେ ଶିକ୍ଷାମନ୍ତ୍ରୀ ହୋଇଥିଲେ ଗଜରାଜ ମିଶ୍ର, ଆଜ୍ଞା, ଇଏ ଜଣେ ସାଧାରଣ ଶ୍ରମିକ ମାନେ ବଳଦ ହଳେ କିଣିକି ନେଇ ଯାଉଛି, ଆଜ୍ଞା, ମାନେ କେତେ କୃଷ୍ଣ ସୁଦାମାର ଭାବ ଆମେ ଆଗରୁ ତାଙ୍କର ସହକାରୀ ଜାଣିଛେ। ପିଲାଦିନ ସହକାରୀ ବୋଲି ସେ ତାକୁ କୁଣ୍ଡେଇ ପକେଇଲେ, ତାକୁ ମାନେ ଅନ୍ୟ ଲୋକ ହେଇଥିଲେ ଗଲେ ଗଲା କିଏ ଯାଉଛି। ସାର୍ ଜୀବନର ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହାକି ଖଟା ମିଠା ଅନୁଭୂତି ଯାହା ଆପଣ ଏଇ କବିର ଘର ବଣମଲ୍ଲୀ ମହକ ମାଧ୍ୟମରେ ବାଣ୍ଟିବାକୁ ଚାହିଁବେ? କଣ ଆଉ କହିବି ଯେ ଏଇ ବହି ଗୁଡା ଛପା ହେଇପାରୁନି। ଗୋଟେ ହଉଛି ଯେ ମାନେ ଜହୁରୀ ଭାଇ ରାମପ୍ରସାଦ ମହାନ୍ତିଙ୍କର ଆଜ୍ଞା ଆଜ୍ଞା ଗୋଟେ ସ୍ମରଣିକା ବାହାରିବ, ଅଭିନନ୍ଦନ ଗ୍ରନ୍ଥ ବାହାରିଥାନ୍ତା, ସିଏ ମରିଗଲେ ତାପରେ ଛପା ହବ ବୋଲି ଆଉ ଜଣ ପାଖରେ 3,500 ଦେଲି, ସେ ଡିଟିପି କରି ଆଉ ଗୋଟେ କ୍ୟାସେଟ୍ କରିକି ଦେଇଦେଇଛି, ଆଉ ତାର ଦେଖା ଦର୍ଶନ ନାହିଁ। ମୁଁ ତାକୁ ଚିନ୍ତା କରୁଛି କେମିତି ଏଇଟା ବାହାରିବ। ସାର୍ ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଆପଣଙ୍କ ସାହିତ୍ୟ ସର୍ଜନା ଏମିତି ଆଗକୁ ଯାଉଥାଉ, ଆପଣଙ୍କ ଆଶୀର୍ବାଦ ଏମିତି ଆମ ଭଳି ଯୁବ ଲେଖକଙ୍କ ମାନଙ୍କ ପାଖରେ ରହିଥାଉ। ସାର୍ ଆପଣ କବିର ଘର ବଣମଲ୍ଲୀର ମହକକୁ କଣ କହିବେ ଶେଷରେ? ମୁଁ ଭାବୁଛି ଇଏ ମାନେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ବଡ ପ୍ରୟାସ, ଆଜ୍ଞା ସାର୍, ଏଥିପାଇଁ ମୁଁ ଏହାର ଯିଏ ମାନେ ଆୟୋଜକ ଆଜ୍ଞା ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ସିଏ ଏଇଭଳି ଗୋଟେ ପ୍ରଚେଷ୍ଟା ଚଳେଇଛନ୍ତି ଯୋଉଟାକି ଆମର ସାହିତ୍ୟ ଜଗତରେ ଗୋଟେ ଅମୂଲ୍ୟ ମାନେ ଅମୂଲ୍ୟ ଜିନିଷ ହେଇକି ରହିଥିବ, ଅମୂଲ୍ୟ ଜିନିଷ ହେଇ ରହିବ। ଆଜ୍ଞା, ଏଇଆ ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ କବି ଥିବ, ସୂରୁଜ ଯେଉଁଠି ପହଞ୍ଚି ପାରିନି ସେଇଠି ପହଞ୍ଚେ କବି, ଚିତ୍ରକର ଯାହା ଅସମ୍ଭବ ଭାବେ କବି ଆଙ୍କେ ସେହି ଛବି, ଲକ୍ଷ ଲକ୍ଷ ସେନା ହାରନ୍ତି ଯେଉଁଠି କବି ତ ସେଇଠି ଜିତେ, ବନ୍ଧୁକ ମାରଣାସ୍ତ୍ର ନଥାଏ ହାତରେ କଲମଟି ଥାଏ ହାତେ, ମଣିଷ ତ ମରିଯାଏ ହେଲେ କବି ମରେ ନା, ଦେହ ତାର ଜଳିଯାଏ ସୃଷ୍ଟି ତାର ଜଳେ ନା, କେତେ ତ ଯାଆନ୍ତି କେତେ ତ ଆସନ୍ତି କେହି ମନେ ରଖେ ନାହିଁ, କବିର ମହକ ମହକୁ ଥାଏ ସାରା ଯୁଗ ଯୁଗ ପାଇଁ। ଆଜି ଆମ ସହିତ ଏତେ ବହୁମୂଲ୍ୟ ସମୟ ଦେଇ ଜଣେ ବରିଷ୍ଠ ସାହିତ୍ୟିକ ପରଶୁରାମ ବେହେରା ଥିଲେ, ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କ ଆଶୀର୍ବାଦ ଆମ ଅନୁଷ୍ଠାନ ଉପରେ ଥାଉ। ସାର୍ ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କର ପ୍ରେରଣାପ୍ରଦ କଥା ଆମମାନଙ୍କୁ ଏମିତି ସବୁବେଳେ ଆଗକୁ ଯାଉ ନେବାକୁ ସାହାଯ୍ୟ କରିବ। ସାର୍ ବହୁତ ବହୁତ ଧନ୍ୟବାଦ, ରହିଲି ସାର୍, ନମସ୍କାର। ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ପରଶୁରାମ ବେହେରା ଆକୀର୍ଣ୍ଣ କଟକ ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଗରୁଡ଼ଗାଁ କୋଟସାଇ କଟକର ବାସିନ୍ଦା। ସେ ସାହିତ୍ୟିକ, ଶିକ୍ଷକ ଏବଂ ତାଙ୍କ ନିଆରା ଅନୁଭୂତି ବିଷୟରେ ଜାଣୁଥିଲେ, ସାହିତ୍ୟିକ ଜୀବନ କେତେ ଦୁଃଖଦ ଘଟଣା ଆଉ ତାଙ୍କ ଲାଇବ୍ରେରୀ କରିଥିବା ଘଟଣା ବି ଜାଣିଥିଲେ, ଜାଣିଥିବେ ନିଶ୍ଚୟ। କେମିତି ଲାଗିଲା ପରଶୁରାମ ବେହେରାଙ୍କ ସହିତ ମନଖୋଲା କଥା, ନିଶ୍ଚୟ ଶୁଣି ମତାମତ ଦେବେ। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ଏଇଭଳି ନିଆରା ବ୍ୟକ୍ତିତ୍ୱଙ୍କ ନିକଟରେ ପହଞ୍ଚିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ଥିଲି ଆଜିର ଅତିଥିରେ ଆପଣମାନଙ୍କର ସିଦ୍ଧେଶ୍ୱର, ରହିଲି ଆଜ୍ଞା, ନମସ୍କାର।